हेलो सांग मने नमस्कार, स्वागत करुची आम यूट्यूब चैनल को। देखंतु सांग मने, ओडिशा सरकार तरफ बहुत बड़ नियुक्ति आसी जाइछि। आपण मने जदि दशम पास करछंती किंबा प्लस टू ग्रेजुएशन पास करछंती, एई जॉब पय आवेदन करि पारिबे। एथि पय देखंतु उभय पुरुष और महिला समस्त आवेदन करि पारिबो। तो सांग मने केमिति आवेदन करिबो, कोन कोन ऑफिशियल नोटिफिकेशन अछि, दरमा केते रहिबो, निज निज बयस केते रहिछि, योग्यता कोन दरकार, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ନିଜ ନିଜ ଜିଲ୍ଲାରେ ନିଜ ନିଜ ବ୍ଲଗରେ ଆସୁଥିବା ଏମିତି ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯାଏଁ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦେବେ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ ଆମ ଚ୍ୟାନେଲରେ ସର୍ବପ୍ରଥମେ ନୂଆ ନୂଆ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଥାଏ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ କିଏ ଅର୍ଗାନାଇଜ୍ କରିଛି, DAOLFA ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଅର୍ଗାନାଇଜ୍ ଜାରି କରିଛି। ହୁ କେନ୍ ପିଲା ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡ଼େଟ୍ ଅଛି, ଯାହାକି ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡ଼େଟ୍ ମାନେ ଆପ୍ଲାଏ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋତ୍ ମେଲ୍ ଆଣ୍ଡ ଫିମେଲ୍ ଅଛି, ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବେ। କେଉଁ କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ ସାଙ୍ଗମାନେ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆସିଛି, ତାପରେ ଦେଖନ୍ତୁ ସିନିୟର ଆସିଷ୍ଟାଣ୍ଟ ପାଇଁ ଆସିଛି, ତିନି ନମ୍ବର୍ରେ ଦେଖନ୍ତୁ ସେକ୍ସନ୍ ଅଫିସର ପାଇଁ ଆସିଛି। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ଗୋଟେ ପଦବୀରେ ସମସ୍ତେ ଆବେଦନ କରିପାରିବ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ବର୍ତ୍ତମାନ ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେ ରହିଛି ସାଙ୍ଗମାନେ 3 July 2023 ରହିଛି, ତାର ପୂର୍ବରୁ ସମସ୍ତେ ଆବେଦନ କରିନେବ। ଯେତେବେଳେ ଆବେଦନ କରିବ ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ନମ୍ବରଟା ଇମେଲ୍ ଆପ୍ଲିକେସନ୍ ରହିଛି, ଯାହାକି ଆପଣମାନେ ଇମେଲ୍ ତରଫରୁ ଆପ୍ଲାଏ କରିପାରିବ। କେମିତି ଆପ୍ଲାଏ କରିବ, ସେ ଇମେଲ୍ ଆଡ୍ରେସ୍ଟା କେଉଁଟା ତୁମକୁ ଭିଡ଼ିଓ ଶେଷରେ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜବ୍ ଲୋକେସନ୍ଟା ରହିଛି ସାଙ୍ଗମାନେ ବରଗଡ଼ ଡିଷ୍ଟ୍ରିକ୍ଟ ରହିଛି, ଆପଣମାନେ ସିଲେକ୍ସନ୍ ପାଇଗଲେ ବରଗଡ଼ ଡିଷ୍ଟ୍ରିକ୍ଟରେ ନିଯୁକ୍ତି ପାଇପାରିବେ। ଆପ୍ଲିକେସନ୍ ଫି ଦେଖିବାଲେ ଦେଖନ୍ତୁ ସାଙ୍ଗମାନେ, ନୋ ଫି ଫର୍ ଅଲ୍ କନି ରହିଛି, କୌଣସି ପ୍ରକାର ପଇସା ପଡ଼ିବ ନାହିଁ। ଯେତେବେଳେ ସମସ୍ତେ ଆବେଦନ କରିବ, ସମସ୍ତେ ଫ୍ରିରେ ଆବେଦନ କରିପାରିବେ ସମସ୍ତ ଛାତ୍ରଛାତ୍ରୀମାନେ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ପ୍ଲସ୍ ଟୁ କିମ୍ବା ଗ୍ରାଜୁଏସନ୍ କରିଥିବେ, ତାପରେ ଏହି ପଦବୀମାନଙ୍କରେ ଆପ୍ଲାଏ କରିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ସାଲେରୀ କଥା କହିଲେ ଦେଖନ୍ତୁ ସାଙ୍ଗମାନେ, ପର୍ ମନ୍ଥ ସାଲେରୀ ରହିଛି ଦେଖନ୍ତୁ 20,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ସାଲେରୀ ରହିଛି। ତ ସାଙ୍ଗମାନେ କେମିତି ଆପ୍ଲାଏ କରିବ ଦେଖନ୍ତୁ, ହାଉ ଟୁ ଆପ୍ଲାଏ ରହିଛି, ଯାହାକି ଆପଣମାନେ ତୁମକୁ କହୁଥିଲେ ଗୋଟେ ଇମେଲ୍ ଆଡ୍ରେସ୍ଟା ଦରକାର। ତ ସାଙ୍ଗମାନେ ଦେଖୁଥିପାରୁଥିବେ, ଗୋଟେ ଇମେଲ୍ ଆଡ୍ରେସ୍ଟା ଦିଆଛି, ଏଇ ଇମେଲ୍ ଆଡ୍ରେସ୍ରେ ଆପଣମାନେ ସମସ୍ତେ ଆବେଦନ କରିନେବେ। 3 July 2023 ଲାଷ୍ଟ ଡେଟ୍ ଭିତରେ ସମସ୍ତେ ଆବେଦନ କରିନେବ ଏଇ ଇମେଲ୍ ଆଡ୍ରେସ୍ ମାଧ୍ୟମରେ। ଦେଖନ୍ତୁ ସାଙ୍ଗମାନେ, ଆମ ଅଫିସିଆଲ୍ ନୋଟିଫିକେସନ୍ଟା ଓପନ୍ ହୋଇଛି, ଯାହାକି ଆପଣ ସମସ୍ତେ ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟଟା, ଯାହାକି ଡିଷ୍ଟ୍ରିକ୍ଟ ଅଡିଟ୍ ଅଫିସର LFA ବରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଯାହାକି ଆସିଯାଇଛି, ଯେଉଁଟା ଦେଖନ୍ତୁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆସିଛି, ସିନିୟର ଆସିଷ୍ଟାଣ୍ଟ ପାଇଁ ଆସିଛି, ତାପରେ ଦେଖନ୍ତୁ 3 ନମ୍ବର୍ ହେଉଛି ସେକ୍ସନ୍ ଅଫିସର ପାଇଁ ଆସିଛି। ତ ସାଙ୍ଗମାନେ, ଏଇ ଜବ୍ରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଥିଲେ ଦେଖନ୍ତୁ, କମ୍ପ୍ୟୁଟର ନଲେଜ୍ ମଧ୍ୟ ନିଜ ନିଜର ଥିବା ଦରକାର, ନିଜ ନିଜ ସ୍କିଲ୍ ଥିବା ଦରକାର, କମ୍ପ୍ୟୁଟର ସ୍କିଲ୍ ଥିଲେ ଆପଣମାନେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଏଇଟା ଦେଖନ୍ତୁ 65 ବର୍ଷ ଭିତରେ ହେଇଥିଲେ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ନିଜ ନିଜର ଭଲ ଗୁଡ଼୍ କ୍ୟାରିୟର୍ ଥିବା ଦରକାର, ତାପରେ ଆପଣମାନେ ଏଇ ଜବ୍ରେ ଆବେଦନ କରିପାରିବ। ଦେଖନ୍ତୁ ସାର୍, ଯେତେବେଳେ ଆବେଦନ କରିବ 3/7/2023, ଯାହାକି ଲାଷ୍ଟ ଡେଟ୍ ରହିଛି, ଏଇଠି ଗୋଟେ ଇମେଲ୍ ଆଡ୍ରେସ୍ ଅଛି ସାଙ୍ଗମାନେ, ଏଇ ଇମେଲ୍ ଆଡ୍ରେସ୍ରେ ଆପଣମାନେ ଯାଇକି ଆପଣମାନେ ଇମେଲ୍ ଥ୍ରୁରେ ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, ଏଇ ଫର୍ମରେ ଦେଖନ୍ତୁ ଗୋଟିଏ ଫର୍ମଟା ମିଳିଯିବ, ଶେଷରେ ତୁମକୁ ମୁଁ ଦେଖାଇ ଦେଉଛି ଆପ୍ଲିକେସନ୍ ଫର୍ମଟା। ତ ସେମାନେ ଦେଖିପାରୁଥିବେ ଆପ୍ଲିକେସନ୍ ଫର୍ମଟା ଆମ ଆସିଯାଇଛି, ଏଇଟା ଆପଣ ପ୍ରିଣ୍ଟଆଉଟ୍ଟା କାଢ଼ି ନେବେ, ଆଉ ଯେଉଁ ପୋଷ୍ଟ ଆପଣମାନେ ସମସ୍ତେ ଆପ୍ଲାଏ କରିବ ସେ ପୋଷ୍ଟର ନାମ ଲେଖିଦେବେ, ଡିଟେଲ୍ ସବୁ ମେନ୍ସନ୍ କରିଦେବେ ସାଙ୍ଗମାନେ, ଯାହା ଯାହା ସବୁ ଡିଟେଲ୍ ଅଛି ସବୁ ମେନ୍ସନ୍ କରିଦେବେ, ଭଲ କରି ଗୋଟେ ଗୋଟେ କରି ପଢ଼ିକି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ କରି ପଢ଼ିନେବେ। ଏଠି ଦେଖନ୍ତୁ ପ୍ରେଜେଣ୍ଟ ଆଡ୍ରେସ୍ ଅଛି, ପରମାନେଣ୍ଟ ଆଡ୍ରେସ୍ ଅଛି, ସବୁ ଆପଣ ନିଜ ନିଜର ଆଡ୍ରେସ୍ ସବୁ ଲେଖିଦେବେ, ନିଜ ନିଜର ୱାର୍କ ଏକ୍ସପିରିଏନ୍ସ କ'ଣ ଅଛି ସବୁ ଡିଟେଲ୍ ମେନ୍ସନ୍ କରି ଭଲ କରି ନେଇଦେବେ, ନିଜର ଇମେଲ୍ ଆଡ୍ରେସ୍ଟା ଲେଖିଦେବେ, ସବୁ ଭଲ କରି ଫିଲ୍ଅପ୍ କଲା ପରେ ସାଙ୍ଗମାନେ ଯେଉଁ ଇମେଲ୍ ଆଡ୍ରେସ୍ଟା ଆମକୁ ଅଛି ସେ ଇମେଲ୍ ଆଡ୍ରେସ୍ରେ ଆପଣ ସମସ୍ତେ ଆପ୍ଲାଏ କରିନେବେ, ଲାଷ୍ଟ ଡେଟ୍ ପୂର୍ବରୁ ସମସ୍ତେ ଆବେଦନ କରିନେବେ। ତ ସାଙ୍ଗମାନେ, ଅଧିକା କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ବିଷୟରେ ଆପଣ କମେଣ୍ଟ କରିନେବେ, ଅଧିକ କିଛି ଜାଣିପାରିବେ, ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଭିଡ଼ିଓ ରିଲେଟେଡ଼। ତ ସାଙ୍ଗମାନେ ଦେଖିପାରୁଥିବେ ମନ୍ଥଲି ସାଲେରୀ ମଧ୍ୟ ଦିଆହେଇଛି, ମେଣ୍ଟ ଦେଖନ୍ତୁ 20,000 ପର୍ ମନ୍ଥ ସାଲେରୀ ରହିଛି, ଯାହାକି ବହୁତ ଭଲ ସାଲେରୀ ଆପଣଙ୍କୁ ମିଳିବ ସିଲେକ୍ସନ୍ ହୋଇଗଲା ପରେ। ତ ସାଙ୍ଗମାନେ, ଏଇ ନୋଟିଫିକେସନ୍ ଡାଉନଲୋଡ଼୍ କରିବାକୁ ଚାହୁଁଥିଲେ ମୁଁ ଡେସ୍କ୍ରିପ୍ସନ୍ ଲିଙ୍କ୍ଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିନେବେ। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ ନିଜ ନିଜ ବ୍ଲଗ୍ରେ ଆସୁଥିବା ସରକାରୀ ଜବ୍ ନ୍ୟୁଜ୍ ବିଷୟରେ ସର୍ବପ୍ରଥମେ ଜାଣିବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲ୍ଟିକୁ ଆପଣମାନେ ସବସ୍କ୍ରାଇବ୍ କରିନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସାଙ୍ଗେ ବେଲ୍ ଆଇକନ୍ ଦେବେ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ ଆମ ଚ୍ୟାନେଲ୍ରେ ସର୍ବପ୍ରଥମେ ନୂଆ ନୂଆ ଜବ୍ ନୋଟିଫିକେସନ୍ ସର୍ବପ୍ରଥମେ ଅପଡ଼େଟ୍ ମିଳିଯାଏ। ତ ସାଙ୍ଗମାନେ, ଆପଣ ସର୍ବପ୍ରଥମେ ମିଳିଯିବ, ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ସାଙ୍ଗମାନେ, ନିଜ ନିଜ ଭିଡ଼ିଓ ଗୋଟେ ସେୟାର କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନେ ସେୟାର କରନ୍ତୁ, ପୁଣି ନୂଆ ଜବ୍ ଆସିଲେ ନେକ୍ସଟ ଭିଡ଼ିଓ ତୁମକୁ ଜଣାଇଦେବି। ଥ୍ୟାଙ୍କ ୟୁ, ନମସ୍କାର।